এই কাହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ। এই କାହାଣୀ କରିବାର ଉଦ୍ଦେଶ୍ୟ ମଣିଷର ବଳ ଆଉ ଭଗବାନଙ୍କର ବଳ ତୁଳନା କରାଯାଇଛି। କାହାଣୀ ଆରମ୍ଭ କରିବା ଚାଲନ୍ତୁ। ଯାହା ହଉ ମୋ ହାତରେ ଆଜି ପ୍ରଥମ ଥର ଗୋଟେ ବଡ଼ ମାଛଟେ ପଇଲା। ଯାହା ଯିବେ ଘରକୁ ପଳେଇବି, ଘରେ ଗଲେ ରୋଷେଇ କଲେ ଖାଇବି। ନନା ଦେଖ ହେ କେଡେ ବଡ ମାଛଟେ ସିଏ ଆଣୁଛି। ଆଉ ଯିବା ଘାଣ୍ଟି ଦେବା ଟିକେ ନାକୁ। ଚାଲ ନା। ଏଠୁ ରହିଲୁ ଭାଇ, କଣ ହେଲା? ଆରେ ସେ ମାଛଟା ମତେ ଦେ। ନା ମୁଁ ଦେବିନି, ମୋ ଭାଇ ଭଉଣୀ ପାଇଁ ନେଇକି ଯାଉଛି, ମୁଁ ଖାଇବ। ଏ ମାଛ ମତେ ଦେ। ଭାଇ ମୁଁ ସତ କହୁଛି, ମାଛଟା ବିକିବିନି, ମୁଁ ଘରକୁ ନେଇକି ଖାଇବ। ବିକିବା କିଏ କହୁଛୁ? ଆମେ ବି ଖାଇବୁ। ତୁ କଣ ପଇସା ଦେଇ କିଣୁଛୁ କି? ତୁ ବି ଧରିଛୁ ସେ ମାଛ, ଆମେ ବି ଖାଇବୁ। After one day. ଆରେ କୋଉଠି ଅଛୁ? ହଁ ନନା, ଏଇଠି ନାନୀ ଘରଠି ଆସିଛି ଆଉ। କଣ ହେଲା କି? କାଲି ଯୋଉ ମାଛଟା କାମୁଡ଼ି ଦେଲାନି କି, ହାତଟା ବହୁତ ବିନ୍ଧା ହଉଛି। ମେଡିକାଲ ଟିକେ ପଳଉନ। ହଁ ମେଡିକାଲ ଟିକେ ପଳଉ। ହଉ ଯାଉଛି। ସାର୍ ନମସ୍କାର। ଆରେ ବସ। କଣ ହେଇଛି? ସାର୍ ମାଛ କାମୁଡ଼ି ବିନ୍ଧା ହଉଛି। ଆରେ ଇଏ ବହୁତ ବଡ ଇନଫେକ୍ସନ ହେଇଯାଇଛି। ଆଙ୍ଗୁଠା କାଟିବାକୁ ପଡିବ, ନଚେତ ପର ମୁହୂର୍ତ୍ତରେ ପାପୁଲି କାଟିବାକୁ ପଡିବ। ହଁ ଆଙ୍ଗୁଠା କାଟିଦିଅ, ନଚେତ ପଛରେ ମୋ ପାପୁଲି କାଟିବାକୁ ପଡିବ। ହଁ ତୁରନ୍ତ କାଟିଦବା। But after some days. ସାର୍ ନମସ୍କାର। ଆରେ ବସ। ଆରେ ପୁଣି କଣ ହେଲା? ସାର୍ ପାପୁଲି ପର୍ଯ୍ୟନ୍ତ ବଢିଗଲାଣି ଇନଫେକ୍ସନ। ଆରେ ତମର ପାପୁଲିଟା କାଟିବାକୁ ପଡିବ, ନହେଲେ ତ ହାତ କାଟିବାକୁ ପଡିବ ନା। ହଉ କାଟନ୍ତୁ ନହେଲେ। ଆରେ ତମ ଗୋଟେ କଥା ପଚାରିବି, ଖରାପ ଭାବେନି ତ? ପଚାରନ୍ତୁ ଆଜ୍ଞା। ଜୀବନରେ କିଛି ଭୁଲ କରିନ ତ, ଯାହା ଫଳରେ ଏମିତି କିଛି ସବୁ ଘଟି ଯାଉଛି? ହଁ ମୁଁ ଭୁଲ କରିଛି। ସେ ଗରିବ କେଉଁଠୁ ମୁଁ ମାଛ ବୟସ ଧରି ଆସିଥିଲି। ହଉ ଯାଅ, ତାକୁ ଭୁଲ ମାଗିଦିଅ। ଆଜ୍ଞା ଯାଉଛି। ଆରେ କଣ କଲୁ ମତେ? କୁଲି ଗାଡ଼ି କରିଦେଲୁ କି? ଆରେ ତୁ କଣ କରିଦେଲୁ ମୋ ସହିତ? ଡକ୍ଟର କହିଲେ ମୋ ହାତ କଟା ହବ ଏଠୁ। ଯଦି ମୁଁ ଗୁଣି ଗାଡି ଜାଣିଥାନ୍ତି, କାହିଁକି କେଉଁଠି ହେଇକି ମୁଁ ଘର ପୋଷିଥାନ୍ତି। କଣ ହେଇଗଲା ଏମିତି? ତୁ କହ କଣ? ତମେ ଯେତେବେଳେ ମୋ ମାଛ ଛାଡିକି ନେଇ ଯାଇଥିଲ ମୋଠୁ, ସେତେବେଳେ ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିକି କିଛି କହିଥିଲି। ହେ ଭଗବାନ, ମୁଁ ଦୁର୍ବଳ, ଏଥିପାଇଁ ଗୋଟେ ସବଳ ଲୋକ ଆସିକି ମୋ ଉପରେ ତା ବଳ ଦେଖେଇଲା। ହେ ଭଗବାନ, ତାର ମୁଁ କିଛି କରିପାରିଲିନି, କାହିଁକି ନା ମୁଁ ଦୁର୍ବଳ। ହେ ଭଗବାନ, ତା ବଳ ସିଏ ମୋ ଉପରେ ଦେଖେଇଲା, ତମେ ତମ ବଳ ତା ଉପରେ ଦେଖ।